समाज में घटुवा घटनावली को नहीं प्रतिवर्ष नाटक प्रस्तुत होतबारु ए वर्ष झराफुल मृत्यु सस्पेंस को नहीं यात्रा इंद्रभुवन प्रस्तुत करुछे नाटक झराफुल एने पर अपडेट देवा पई यात्रा इंद्रभुवन आखड़ाशाला अच्छा प्रतिनिधि दीपक मल्लिक दीपक निश्चित भाव में सूर्य आम बर्तमान अच्छु इंद्रभुवन जो आखड़ाशाला दीर्घ दिन कोरोना भयावहता पर पुणि थे स्वाभाविक होती जीवन यात्रा एवं कलाकार मैंने पुणि थे यात्रा पेंडाल को एवं आखड़ाशाला रिहर्सल आरंभ किंतु प्रथम थरी इंद्रभुवन यही चर्चा आरंभ हो निकट में मयूरभंज जो छात्री रमादेवी से पढ़ुते झराफुल मृत्यु घटना को नहीं गोटे नाटक प्रस्तुत कराटकटी कि चित्रण कर लोक निकट में किभली से नाटक को आदृत करें समस्त प्रचेषा कर कलाकार मैंने आखड़ाशाला जी जान लगे प्रैक्टिस आरंभ कर निर्देशना देखते लिटिल मास्टर विनोद राउत जैकि पूर्वर यात्रा जगत में निजर चमक देखा सारी निज निर्देशन किभली शहश संख्यार यात्रा कर दर्शक मान बेस आकृष्ट करामीदामी कलाकार मैंने रही तत्सत आप देखिपे सीधा साल भाव में खड़नायक भूमिकार संजय बोल रही जैकि चर्चित खड़नायक ओडिशा यात्रा जगतर से नाटकटी अच्छा नाटकटी को निर्देशना देखते विनोद राउत अति सुंदर भाव में चित्रित कर समाज में किभ संस्कार अणा जापर एवं झील मैंने किभली सुरक्षित रहीपर से संपर्क में आम सीधा साल संजय बल सहित आलोचना करवा बर्तमान रिहर्सल चली कौन यम आप सचेतनतार बार्ता देवा चाहते समाज संस्कार दिगरे यात्राटी के सहायक होपर नमस्कार ए बर्षर ये जो वर्तमान इंद्रभुवन जो प्रस्तुति होती झराफुल रास्ता घाटर जो वर्तमान घटना घटुची सचेतनता तो लोक मान पाखर गोटे मेसेज पठेवापी आबू बाबू नुआ चिंताधारा आमर परिचालना बोर्ड जो मनोज नायक अच्छा गोटे नुआ चिंताधारा जे यात्रा खाली दर्शक किसी मेसेज दिज्व जे केमी निजे सचेतन रे नाटकटी आम कराई बर्तमान जे समस्ते सचेतन रुह बर्तमान आम तो प्रस्तुति चलेचु देखा जाऊ ठाकुर बरा दर्शक के ग्रहण करश्चित भाव में मनोरंजन सहित दर्शक मान निकट में गोटे संस्कार आने नारी मैंने किभली अवहेलित अच्छा से जो आक्रमण कर जो भाई मारी फिंगी दि जाऊँच से उपर नारी मैंने किभली निजक सुरक्षित रखिपारे यात्रा माध्यम दर्शकों को सूचा जाऊँच तेज झराफुल दुईट रोल रही है और दुईज झील अभिनय कर प्रथम पचार बुझे जाए आप रोल कर नारी मान सचेतन करने कि सहायक हम आप जो रोलटी अच्छे फुल रोल आप अभिनय कर नमस्कार मु झरा भूमिकार अभिनय करुच्ची भाव में ये नाटक आमर गोटे नुआ थॉट रही ऑडियंस मैंने आसिले कि शिखा पाइबे आम भी किसी शिखा पाऊ मु अनुरोध करुच्ची ऑडियंस माने आसंतु आम नाटकटी देखंतु उपभोग करंतु यादरे बहुत शिक्षणीय जिनस अछि से माने शिखिबा को पाइबे निश्चित भाव में सूर्य आप शुणुते जो मैंने कलाकार रही से आशावादी अच्छा जो मैंने यात्रा प्रेमी अच्छा से मैंने निश्चित यात्राटी को अभिनय मान अभिनेता मान ग्रहण करेंगे लोक निकट में झराफुल नाटकटी बेस आदृत हो पार और समाज संस्कार दिगरे यह गोटे बड़ भूमिका नब कारण केवल यात्रा और फिल्म जो गोटे मनोरंजन माध्यम नुहे यह पूर्व समाज संस्कार दिगरे कार्य करूला एवं से धारा उज्जीवित हो रही प्रमाण करने को इंद्रभुवन पक्षर यह यात्राटी सीधासल भाव में लिटिल मास्टर रही सीधासल पचार एत कम दिन भितर गोटे ये थट आप मुंड को आसला और झराफुल को नहीं गोटे निर्माण करने चाहिए गोटे जात्रा निर्माण कले लोक मैंने ग्रहण कर प्रकृत कथा हूँ ये किछि दिन तले गणमाध्यम गोटे खबर प्रकाशित है झराफुल गोटे झील जहाँपुर अत्याचार वर्तमान भी से केस भी चली तार समाधान है तेणु नाट्यकार श्रीमती लिली दास एवं मु आमे निष्पत्ति नेलु वर्तमान समाज इते कलुषित हो गला सबु जगार केवल छोट पिलाठू आरंभ कर माने वर्तमान समाज रे जो दीपक दीपक मोर ये गोटे प्रश्न लिटिल मास्टर विनोद राउत को मोर गोटे प्रश्न रेहेतु वर्तमान से घटनार कौन से क्लाइमेक्स आसी ना आम जाणी ना कौन तार कनक्लूजन पार्ट को आसो तो मोर रिक्वेस्ट यहाँ रोक पचारे आपे आप क्लाइमेक्स कौन देखा चाहते केमी आप क्लाइमेक्स पहुँचिले आते चैलेंजिंग आप रही लिटिल मास्टर विनोद राउत
ନିଶ୍ଚିତ ଭାବରେ ବିନୋଦ ରାଉତଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ଆଜ୍ଞା ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର କୌଣସି କନ୍କ୍ଲୁଜନ୍ ଆସିନାହିଁ କିମ୍ବା କୌଣସି ରାୟ ପ୍ରକାଶ ପାଇନାହିଁ, କେଉଁମାନେ ଦୋଷୀ ସେମାନେ ମଧ୍ୟ ପ୍ରକୃତ ଭାବରେ ଧରା ପଡ଼ିନାହାନ୍ତି, ଯଦିଓ ମୁଖ୍ୟ ଅଭିଯୁକ୍ତ ଆତ୍ମସମର୍ପଣ କରିଛି, କିନ୍ତୁ ଆପଣ ଏହି ଯାତ୍ରା ମାଧ୍ୟମରେ କ'ଣ ଦେଖିବାକୁ ଚାହୁଁଛନ୍ତି ଏବଂ ଏହି ଯାତ୍ରାରେ କନ୍କ୍ଲୁଜନ୍ ପାର୍ଟଟି କ'ଣ ରହିଛି ଏବଂ କେବଳ ନାରୀମାନେ ନିଜକୁ ସୁରକ୍ଷା କରିବା ଦିଗରେ ଏହା ସହାୟକ ହେବ ନା ଯେଉଁମାନେ ମାରୁଛନ୍ତି ଏହିଭଳି ଧରଣରେ ଯେଉଁ ପୁରୁଷ ବନ୍ଧୁମାନଙ୍କ କଥା ହେଉ ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା କିମ୍ବା ସେମାନଙ୍କ ଉପରେ କିଛି ଗୋଟେ ପ୍ରଭାବ ପଡ଼ିଲା ଭଳି କନ୍କ୍ଲୁଜନ୍ ରହିଛି କି? ଏ ନାଟକରେ ଦୁଇଟି ନାରୀ ଚରିତ୍ର ଆମେ ନେଇଛୁ, ଦୁଇଟି ଝିଅ ଝରା ଆଉ ଫୁଲ, ଆଜ୍ଞା, ଯେଉଁମାନେ ଏଇ ଅସାମାଜିକ କାର୍ଯ୍ୟକଳାପ ପାଇଁ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଅନ୍ୟାୟକୁ ପ୍ରତିବାଦ କରୁଛନ୍ତି ଏବଂ ସବୁ ପରେ ଏଇ ଯେଉଁ ନାରୀମାନଙ୍କ ଉପରେ ପାଶବିକ ଅତ୍ୟାଚାର ହେଉଛି, ନାଇଁ ଦୀପକ ମୋ ପ୍ରଶ୍ନ ଆପଣ କ'ଣ ଦେଖାଉଛନ୍ତି ତାକୁ ପ୍ରତିରୋଧ ସିଧା କନ୍କ୍ଲୁଜନ୍ ଯେହେତୁ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତେଣୁ ଆପଣ ନାଟକ ମାଧ୍ୟମରେ କ'ଣ କନ୍କ୍ଲୁଜନ୍ ଦେଖାଇବେ କିମ୍ବା ଯେଉଁମାନେ ଦୋଷୀ ସେମାନଙ୍କୁ ନାଟକ ଦ୍ୱାରା ଆପଣ କିଭଳି ଦଣ୍ଡିତ କରିବେ, ଏହାକୁ କିଭଳି ଚିତ୍ରିତ କରାଯିବ, କାରଣ କୋର୍ଟରେ ଆପଣ ଏପର୍ଯ୍ୟନ୍ତ ସେମାନେ ଦଣ୍ଡିତ ହୋଇନାହାନ୍ତି, ତେଣୁ ଆପଣଙ୍କ ଦଣ୍ଡବିଧାନଟି କିଭଳି ରହିବ, ଏହାକୁ କିଭଳି ଚିତ୍ରିତ କରାଯିବ, କାରଣ ଦଣ୍ଡକୁ ଦେଖି ଲୋକମାନେ ଭୟାବହତା ଲୋକମାନଙ୍କ ମଧ୍ୟରେ ପ୍ରକାଶ ପାଏ ଏବଂ ତାପରେ ଲୋକମାନେ ଉଚିତ ଶିକ୍ଷା ପାଇଥାନ୍ତି, ତେଣୁ ସେ ଦିଗରେ ଆପଣ ଯେଉଁ କନ୍କ୍ଲୁଜନ୍ଟି କଥା ମୁଁ କହୁଛି ତାହା କିଭଳି ରହିବ ଏବଂ କିଭଳି ଶେଷରେ ଆପଣ ଦର୍ଶକମାନଙ୍କୁ ଚେତେଇବେ କିମ୍ବା ସୂଚାଇବେ ଝିଅମାନଙ୍କୁ ଯେ ଏଇଭଳି କାମ କଲେ ଆଗାମୀ ଦିନରେ ଏଇଭଳି ପରିଣାମ ଭୋଗିବାକୁ ପଡ଼େ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପରିଣାମଟି ଘଟଣାର ଆସିପାରିନି? ଆମର ନାଟକର ପରିସମାପ୍ତି ମାନେ କନ୍କ୍ଲୁଜନ୍ ଯେଉଁ କହୁଛନ୍ତି ଆପଣ, ଆଜ୍ଞା, ପରିସମାପ୍ତିରେ ଏଇଆ ଘଟାଇବାକୁ ଆମେ ଚାହୁଁଛୁ, ଯେଉଁ ନାରୀ ଦୁଇ ଜଣ ମୁଖ୍ୟ ଚରିତ୍ର ହୋଇଛନ୍ତି ସେମାନେ ତାଙ୍କ ଉପରେ ହୋଇଥିବା ଅତ୍ୟାଚାରର ସାଂଘାତିକ ଭାବରେ ମାନେ ପ୍ରତିଶୋଧ ନେଉଛନ୍ତି ଏବଂ ଏ ସମାଜରୁ ଖଳ ଚରିତ୍ରମାନଙ୍କୁ ବାହାର କରି ସୁଚରିତ୍ର ତିଆରି କରିବା ପାଇଁ ସେମାନେ ଶପଥ ନେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେ ଯେଉଁ ଦୁଇ ଜଣ ଝରା ଏବଂ ଫୁଲ ଦୁଇ ଜଣ ଝିଅ ଏଥିରେ ରୋଲ୍ କରିଛନ୍ତି ଏବଂ ସେ ଦୁଇ ଜଣ ଶେଷରେ ନିଜ ହାତରେ ହିଁ ଦୋଷୀକୁ ଦଣ୍ଡିତ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟୁଛନ୍ତି। ସୂର୍ଯ୍ୟ ନିଶ୍ଚୟ ଦୀପକ, ତେବେ ଏଠି ଆଉ ଗୋଟେ କଥା, ତାମାନେ ଆମେ ଜାଣିଲୁ ଏ ବହିରେ ଲିଡ୍ ହେଉଛନ୍ତି ଝରା ଓ ଫୁଲ, ତେବେ ଆପଣଙ୍କ ପଛରେ ନାୟକ ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ମୋ ପ୍ରଶ୍ନ ରହିବ, ତାହେଲେ ନାୟକଙ୍କର ରୋଲ୍ ଏଠି କ'ଣ ରହିଛି ନା ଖାଲି ନାୟକ ଛିଡ଼ା ହେଇଛନ୍ତି ଏମିତି? ନିଶ୍ଚିତ ଭାବରେ ନାୟକ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କୁ ମଧ୍ୟ ପଚାରିବା ଯାଏ ଝରା ଏବଂ ଫୁଲ ଦୁଇଟି ମୁଖ୍ୟ କ୍ୟାରେକ୍ଟର ରହିଲେ ଏଥିରେ, ତେବେ ଆପଣ ନାୟକ ହିସାବରେ ଆପଣଙ୍କର ଭୂମିକା କ'ଣ ରହୁଛି, ଆପଣଙ୍କର ଚରିତ୍ର ଏଥିରେ କ'ଣ ରହିଛି? ଏଥିରେ ମୁଁ ନାୟକ ଚରିତ୍ରରେ ଅଛି, ଝରାର ଅପୋଜିଟ୍ରେ ଯାଉଛି, ତ ଭାଇକି ସବୁବେଳେ ବିରୋଧ କରି ଚାଲିଛି ଯେ ସେ ଅନ୍ୟାୟ ନ କରିବା ପାଇଁ, ତ ସେ ପରିସ୍ଥିତି ସାମ୍ନା ନ କରିପାରି ବାଧ୍ୟ ହୋଇକି ଝରାକୁ ବିବାହ କରି ଘର ଛାଡ଼ି ଯାଉଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଚେଷ୍ଟା ବି ସଫଳ ହୋଇଛି। ତ ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ସମାଜକୁ, ଯେଉଁ ବାପାଙ୍କ ଗାର୍ଡିଆନ୍ ଭିତରେ ରହିକି ଯେଉଁମାନେ ବାହାରେ ଲଭ୍ କରିକି ମ୍ୟାରେଜ୍ କରୁଛନ୍ତି, ତ ସେମାନେ ସେମିତି କିଛି ନ କରି ଯେଉଁମାନେ ଫେକ୍ରେ ସବୁ ଆଜିକାଲି ଟୋକା ବୁଲୁଛନ୍ତି ସେମାନଙ୍କୁ କିଛି ଗ୍ରହଣ ନ କରି, ତ ବାପାମାନଙ୍କ ଗାର୍ଡିଆନ୍ସରେ ବାପାମାନଙ୍କ ପରିବାର ସହ ସମ୍ମତିରେ ସେମାନେ ମ୍ୟାରେଜ୍ କରନ୍ତୁ, ଏତିକି ମୁଁ ମେସେଜ୍ ଦେବାକୁ ଚାହୁଁଛି। ଆଜ୍ଞା, ଯେଉଁ ଶୁଣୁଥିଲେ ଆପଣ ଯେ ପରିବାର ସହମତିରେ ବିବାହ କରିବା ପାଇଁ ସେ ଏଥିରେ ଗୋଟେ ବାର୍ତ୍ତା ରଖୁଛନ୍ତି ଏବଂ ଯେଉଁ ଝରା ଅଛନ୍ତି ତାଙ୍କର ପୁରୁଷ ବନ୍ଧୁ ଭାବରେ ସେ ଏଠାରେ ଏ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଯେଉଁ ମୂଳ ଘଟଣାଟି ରହୁଛି ତାହା ସହିତ କୌଣସି ସାମଞ୍ଜସ୍ୟ ନାହିଁ ଏବଂ ଏହା କେବଳ ଗୋଟେ କାଳ୍ପନିକ ଚିନ୍ତାଧାରାରେ ନିର୍ମିତ କରାଯାଇଛି ଏବଂ ଏଥିରେ ନିଜସ୍ୱ କନ୍କ୍ଲୁଜନ୍ ରହିଛି ଏବଂ ଚରିତ୍ରଗୁଡ଼ିକ ମଧ୍ୟ କାଳ୍ପନିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ସେଗୁଡ଼ିକ ସବୁ କଳ୍ପନା କରାଯାଇଛି ଏବଂ ଏଥିରେ ଯେଉଁଭଳି ଆପଣ କହୁଥିଲେ ଯେ ପୂର୍ବରୁ ଯେଉଁ ଘଟଣାଟି ଘଟିଥିଲା ମୟୂରଭଞ୍ଜର ଛାତ୍ରୀଙ୍କ ସହ ତାର କୌଣସି କନ୍କ୍ଲୁଜନ୍ ନଥିଲେ ସୁଦ୍ଧା ଏ ଯେଉଁ ଯାତ୍ରାଟି ନିର୍ମିତ ହୋଇଛି ସେଥିରେ ବର୍ତ୍ତମାନ କନ୍କ୍ଲୁଜନ୍ ଅଛି ଏବଂ ଯେଉଁ ପୁରୁଷ ବନ୍ଧୁ ଅଛନ୍ତି, ଯଦିଓ ପୁରୁଷ ବନ୍ଧୁକୁ ଚିତ୍ରଣ କରାଯାଉଛି, ଯଦି ଆମେ ଦେଖିବା ଝରାଫୁଲଙ୍କର ଯିଏ ପୁରୁଷ ବନ୍ଧୁ ଅଛନ୍ତି ତାଙ୍କୁ ଜଣେ ଭିଲେନ୍ ଭାବରେ ଚିତ୍ରିତ କରାଯାଉଛି, କିନ୍ତୁ ଏଠି ଯେଉଁ ପୁରୁଷ ବନ୍ଧୁ ଜଣକ ଅଛନ୍ତି ଝରାର ଯେ ପୁରୁଷ ବନ୍ଧୁ ଅଛନ୍ତି ସେ କିନ୍ତୁ ସମାଜ ସଂସ୍କାରକ ଭାବରେ କାମ କରୁଛନ୍ତି ଏବଂ ସେ ମଧ୍ୟ ଝରାଙ୍କୁ ପ୍ରେମ ବିବାହ କରିଛନ୍ତି, ଯାହାକି ଆଗାମୀ ଦିନରେ ଯେତେବେଳେ ଯାତ୍ରା ସାମ୍ନାକୁ ଆସିବ, ଯେତେବେଳେ ଷ୍ଟେଜ୍ରେ ଦେଖେଇବେ, ସେତେବେଳେ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ଦ୍ୱାରା ଏହା ବେଶ ପ୍ରଶଂସିତ ହୋଇପାରିବ ଏବଂ ଆଦୃତ ହୋଇପାରିବ ବୋଲି ସମସ୍ତ କଳାକାର ଏବଂ ନିର୍ଦ୍ଦେଶକମାନେ ଆଶା ବାନ୍ଧି ବସିଛନ୍ତି। ନିଶ୍ଚୟ ଦୀପକ, ତାମାନେ ଆମେ କହିପାରିବା ଝରାଫୁଲ କାହାଣୀ ସହିତ ଏ ବହିର ବା ଏ ନାଟକର କୌଣସି ସାମଞ୍ଜସ୍ୟ ନାହିଁ, କେବଳ ଝରାଫୁଲ ନାଁଟିକୁ ବ୍ୟବହାର କରାଯାଇଛି ମାଇଲେଜ୍ ପାଇଁ?
ନିଶ୍ଚିତ ଭାବରେ ଝରାଫୁଲ ନାଁଟିକୁ ବ୍ୟବହାର କରାଯାଇଛି ଏବଂ ଗୋଟିଏ ମୂଳ କଥା ରହୁଛି ଯେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର କିଭଳି ରୋକାଯାଇପାରିବ, ନାରୀମାନେ କିଭଳି ସେଲ୍ଫ ଡିପେଣ୍ଡେଡ଼୍ ହୋଇପାରିବେ, ନିଜକୁ କିଭଳି ସୁରକ୍ଷା ଯୋଗାଇ ପାରିବେ ଏବଂ ନାରୀମାନେ ଅନ୍ୟମାନଙ୍କ ପାଇଁ କିଭଳି ଉଦାହରଣ ପାଲଟି ପାରିବେ, ଏହି ତିନୋଟି ପ୍ରମୁଖ ଜିନିଷ ଉପରେ ଫୋକସ୍ କରାଯାଇଛି ଏବଂ ଆପଣ ଯେଉଁ କଥା କହୁଛନ୍ତି ମୂଳ ଘଟଣା ଉପରେ ଏହାର କୌଣସି ସାମଞ୍ଜସ୍ୟ ନାହିଁ, କିମ୍ବା ଯେଉଁଭଳି ଝରାର ପୁରୁଷ ବନ୍ଧୁ ତାକୁ ନିଜେ ନେଇ ହୋଟେଲରେ ରଖି ୱେୟର ରୁମ୍ରେ ରଖି ତାକୁ ମାରିଥିଲା ସେହିଭଳି କୌଣସି ଚିତ୍ର ଏଠାରେ ଦେଖିବାକୁ ମିଳିବ ନାହିଁ। ଅନ୍ୟ ଝିଅମାନଙ୍କ ଉପରେ କିଭଳି ଅତ୍ୟାଚାର କରାଯାଉଛି ଏବଂ ଏଠି ଝିଅମାନେ କିଭଳି ନିଜକୁ ସୁରକ୍ଷା ଦେଇପାରିବେ, ପୁରୁଷ ବନ୍ଧୁଙ୍କ ସହିତ ମିଶିବା ସହ କିଭଳି ପରିବାରର ସହମତିରେ ବିବାହ କରିପାରିବେ ଏବଂ ଏଠି ଯେଉଁମାନେ ଝିଅମାନଙ୍କୁ ହଇରାଣ କରୁଛନ୍ତି ତାଙ୍କୁ ମଧ୍ୟ ବିଶେଷ ଭାବରେ ଦଣ୍ଡ ପ୍ରଦାନ କରାଯାଇଛି। ଆମେ ସିଧାସଳଖ ପୁଣି ଥରେ ସଞ୍ଜୟ ଭୋଳଙ୍କ ପାଖକୁ ଯିବା ଯେ ଆଜ୍ଞା, ଯେଉଁମାନେ ନାରୀମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଯେଉଁମାନେ ସେମାନଙ୍କୁ ହଇରାଣରେ ପକାଉଛନ୍ତି, ସେମାନଙ୍କ ପାଇଁ କ'ଣ ଗୋଟେ ଦୃଷ୍ଟାନ୍ତମୂଳକ ଏଠି ଉଦାହରଣ ରଖାଯାଇଛି ଯେଉଁଟାକି ସେମାନଙ୍କ ମନରେ ଗୋଟେ ଭୟ ତିଆରି କରିବ, ସେମାନେ ଆଗାମୀ ଦିନରେ ଝିଅମାନଙ୍କୁ କିଛି କରିବା ପୂର୍ବରୁ ଅସୁବିଧା ହଇରାଣରେ ପକାଇବା ପୂର୍ବରୁ ଚିନ୍ତା କରିବେ ନାହିଁ। ସେମାନଙ୍କୁ ମେସେଜ୍ ଦିଆଯାଉଛି ଏମିତି ଘଟଣା ଘଟେଇଲେ ଯେ ହୁଏତ ଦଣ୍ଡ ପାଇବେ, ଏହି ଦଣ୍ଡରେ ପ୍ରମାଣିତ ହେବ। ସେଇଥିପାଇଁ ଆମେ ଯାତ୍ରା ମାଧ୍ୟମରେ କିଛି ବି ଦର୍ଶକଙ୍କୁ ମେସେଜ୍ ଦେଉଛୁ। ଆପଣ ଦଣ୍ଡ ପାଉଛନ୍ତି? ଆଜ୍ଞା, ଦଣ୍ଡ ମାନେ ସିଭିୟର ଦଣ୍ଡ, ତାମାନେ ମୁଁ ଯେଉଁ ଅତ୍ୟାଚାର କରିଥିଲି, ଯେ ଅନ୍ୟାୟ କରିଛି, ଭାଇ ଭଲ ପାଇଛି ବାହା ହେବ, ତାର ସ୍ତ୍ରୀ ଯିଏ ଆସିଲା ତାକୁ ମୁଁ ଟିକେ ବିଟ୍ରେ କରୁଥିଲି, ସେଇଠୁ ଆସିକି ଭାଇ ମୋତେ, ସେମାନେ ପାଠ ପଢ଼ୁଛନ୍ତି, ସେମାନେ ମୋତେ ବୁଝାଉଛନ୍ତି ଯେ ଏ ଆ ଭାଇ କର ଅମକେ ନେଇ ସମକେ, ମୁଁ ଟିକେ ପ୍ରଲୋଭନ ଧନ ସମ୍ପତ୍ତି ଲୋଭରେ ମାନେ ହାମ ଭଡ଼ା ସେ କହି ନେଇ ଏମିତି ଚଲେଇଥିଲି, କିନ୍ତୁ ତା ପରିବର୍ତ୍ତେ ଆମେ ଶାସନ, ଆମକୁ ସାନ ଭାଇମାନେ ବି ଆମକୁ ଶାସନ କରୁଛନ୍ତି, ଭାଇ ଆଜିକାଲି ଯୁଗ ଏଇଆ ଏମିତି ଚାଲିଲେ। ନିଶ୍ଚିତ ଭାବରେ ସୂର୍ଯ୍ୟ ଆପଣ ଶୁଣୁଥିଲେ ଯେ ଆମକୁ ବରିଷ୍ଠ ଅଭିନେତାମାନେ କହିଲେ ଏବଂ ପୁରା ଚରିତ୍ର ନାଟକର ଚରିତ୍ରମାନେ କହିଲେ, ନିଶ୍ଚିତ ଭାବେ ସମାଜ ପ୍ରତି ଏକ ଶିକ୍ଷଣୀୟ ବାର୍ତ୍ତା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।